25 ବର୍ଷର ସରକାର ବିକାଶର ଡିଡିମ୍ବ ପିଟୁଥିବା ବେଳେ ପାନୀୟ ଜଳ ପାଇଁ କୁଆରିଆ ନାଳ ସାଜିଛି ଏକଡାଳିଆ ବସ୍ତିର ଜୀବନ ରେଖା। ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ଅନେକ ମୌଳିକ ସୁବିଧାରୁ ବଞ୍ଚିତ। ଏବେ ବି ପାଣି ପାଇଁ କିଲୋମିଟର କିଲୋମିଟର ଦୂରରୁ ଚାଲି ଚାଲି ନାଳରୁ ଚୁଆ ପାଣି ସଂଗ୍ରହ କରୁଛନ୍ତି, ଯାହା ନ ଦେଖିଲେ ବିଶ୍ୱାସ କରିହେବନି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲାଉଲଇ ଗ୍ରାମର ଏକଡାଳିଆ ବସ୍ତିରେ ବସବାସ କରୁଥିବା ଶତାଧିକ ଆଦିବାସୀ ଶବର ପରିବାର ଏବେ ବି 1 କିଲୋମିଟର ଦୂରରେ ଥିବା କୁଆରିଆ ନାଳର ଚୁଆ ପାଣିରେ ଭରସା କରୁଛନ୍ତି। ଖରା ହେଉ ବା ବର୍ଷା, ସବୁବେଳେ ପାଣି ପାଇଁ ଏମିତି ସଂଘର୍ଷ କରନ୍ତି। ନା ଅଛି ଏମାନଙ୍କ ପାଇଁ ବସୁଧା ଯୋଜନା, ନା ଅଛି ନଳକୂଅ। ଗୋଟିଏ କୂଅ, ଯାହାର ପାଣି ବ୍ୟବହାର ଉପଯୋଗୀ ନୁହେଁ। ଗ୍ରାମବାସୀ କହିବା କଥା ଯେ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଦୁଃଖ ଜଣାଇବା ପାଇଁ ଥିଲେ, ହେଲେ ବିଧାୟକ ବାବୁ ଗାଡ଼ିରୁ ବାହାରିଲେନି କି ଦେଖା କଲେନି। ଦୂରରୁ ଥାଇ କହିଲେ, ଭୋଟ ସରିଗଲା, ଆଉ ତମଠି କିଛି କାମ ନାହିଁ। ବିଧାୟକଙ୍କ ଠାରୁ ଏପରି ଶୁଣିବା ପରେ କର୍ମ ଆଦରି ପଡ଼ି ରହିଛନ୍ତି ବସ୍ତି ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗୁଛି ନିଦ୍ରା ଶୋଇଥିବା ପ୍ରଶାସନର ନିଦ ଆଉ ବସ୍ତି ବାସିନ୍ଦାକୁ ମିଳୁଛି ପାଣି। ଛବିରାଣୀ ସାମଲ। କଣ ଅସୁବିଧା ରହିଛି? ପାଣି ସକାଶେ ଅସୁବିଧା ହେଇଛି। ଘର ଏମଏଲଏ ଆସିଥିଲା, ଏଇ ଯୋଉ 2.5 ବର୍ଷ ହେଲାଣି ଏମଏଲଏ ଆସିଥିଲା। ଏବେ ଏଇ ଯୋଉ ସରପଞ୍ଚ ଇଲେକ୍ସନରେ ଆମେ ପଚାରିଲୁ ଯେ ଆଉ ଆପଣଙ୍କୁ ତ ଜିତେଇ ଦେଲୁ, ଆପଣ ଆମ ଘର ଦ୍ୱାର ନା ତମର ଘର ଦ୍ୱାର ହେଲେ ଖୁସି, ନହେଲେ ଖୁସି, ମୁଁ ତ ଜିତିକିରି ଅଛି, ମୋର ସେଥିରେ କଣ ଅଛି? ଆମକୁ ଏଇ ଉତ୍ତର ଦଉଛନ୍ତି। ଆଉ ଏମିତିଆ ସରକାର ରହିକିରି, ଏମଏଲଏ ରହିକିରି ଆମର କଣ ଦରକାର ହବ ଆଉ? ଏବେ ଇଲେକ୍ସନ ପାଖେଇ ଆସୁଛି, କଣ କହିବେ? ଆମେ ଇଲେକ୍ସନ ପାଖେଇ ଆଉଛି, ଆମେ କହୁଛୁ ଆମର ଯେ ଘର ଦ୍ୱାର, ପାଣି ସୁବିଧା ସବୁ କରିଦବ, ତାପରେ ଆମେ ଯାଇକିରି ଭୋଟ ଦବୁ। ନହେଲେ ନାହିଁ, ଆମର ଆମ ଉପାୟ ଆମେ ଦେଖିବୁ। ଆମର ଏ ସରକାର ଆଉ ଦରକାର ନାହିଁ। ଆଉ ଇଏ ସରକାର କଣ ଦରକାର? ଆମ ମୁହଁରେ ତ କହିଦେଲେ, ତ ମୋର ତ ସୁବିଧା ଅଛି, ତାଙ୍କର ସୁବିଧା ନହେଲେ ଆମର କଣ ହେଇଯାଉଛି? ଏ ଏମଏଲଏ ଆମକୁ ନିଜେ କହିଦେଲେ, ଆମେ ଆଉ ସେଥିରେ ସେ ଏମଏଲଏ କୁ କଣ ଆମେ ଭରସା ଅଛୁ? ପାଣି ସୁବିଧା ନାହିଁ। ଏ ପାଣିରେ ଗାଧେଇଲେ ବି ଆମର କୁଣ୍ଡେଇ ଚମ୍ବେଉନି। କଣ ସରକାର ଆମକୁ ସାହାଯ୍ୟ ଦେଇ ଦଉଛି? କିଛି ସାହାଯ୍ୟ ଦଉଛନ୍ତି ଆମକୁ ସରକାର? ବ୍ୟୁରୋ ରିପୋର୍ଟ, ସତର୍କ ଟିଭି ଓଡ଼ିଆ।